ହାଇ ସାଙ୍ଗମାନେ, ସୁଶାନ୍ତ ବ୍ଲଗକୁ ଆପଣ ସ୍ୱାଗତ ଜଣାଉଛି। ଆସନ୍ତୁ, ମୁଁ ଆଜି ବୁଲିବାକୁ ଆସିଥିଲି ସାଇ ମନ୍ଦିର ଦେଖିବା। ଭିତରେ ସାଇ ମନ୍ଦିରର ସବୁଆଡ଼େ ସୁନ୍ଦର ପରିବେଶ ଦେଖିପାରୁଥିବେ, କେମିତି ଭାବରେ ସଫାସୁତୁରା ଅଛି। ଏବଂ ଆପଣଙ୍କୁ ଏଇ ବୁଲେଇକି ଦେଖିବି ଚାରିପାର୍ଶ୍ୱ, ସାଇ ମନ୍ଦିର ଚାରିପାର୍ଶ୍ୱ ଦେଖିପାରୁଥିବେ, ସୁନ୍ଦର ଭାବରେ ସବୁଜ ବର୍ଣ୍ଣ ପତ୍ର ଦେଖିଲେ କିଭଳି ଭାବରେ ସୁନ୍ଦର ଭାବରେ ହେଇଛି। ସାମ୍ନା ଦେଖୁଥିବେ, ହନୁମାନ ମନ୍ଦିର ମଧ୍ୟ ଏଠି ଅଛି, ସଙ୍କଟମୋଚନ ହନୁମାନ ମନ୍ଦିର। ସାମ୍ନାରେ ଗଣେଶଙ୍କ ମୂର୍ତ୍ତି ଅଛି। ଆସନ୍ତୁ, ମୁଁ ଭିତରୁ ବର୍ତ୍ତମାନ ଯିବି ଆପଣ ବାବାଙ୍କୁ ଦର୍ଶନ କରିବି। ଫାଷ୍ଟ ପାହାଚରେ ମୁଁ ଚଢ଼ିକି ଯିବି, ବାବାଙ୍କ କତିକି ଯିବା। ଚାଲନ୍ତୁ, ବାବାଙ୍କୁ ଦର୍ଶନ କରିବା ଏବଂ ଭିତରେ ଦେଖିବା କିଭଳି ଭାବରେ ହଲ୍ଟି କିଭଳି ଭାବରେ ସୁନ୍ଦର ହେଇଛି। ଦେଖିବା ମଧ୍ୟ ଭିତରେ ଘରଟି କିଭଳି ଭାବରେ ହେଇଛି। ସାମ୍ନା ଦେଖିଥିବେ, ସାଇବାବାଙ୍କ ବୋର୍ଡ଼ ଲାଗିଛି। ବହୁତ ସୁନ୍ଦର ହେଇଛି ଜାଗାଟି, ଦେଖିପାରୁଥିବେ, ପୁରା ହଲ୍ ଟାଇପ୍ରେ ହେଇଛି ଏବଂ ବହୁତ ସଫାସୁତୁରା ମଧ୍ୟ ଅଛି, ଦେଖିପାରୁଥିବେ। ବାବାଙ୍କ ଦର୍ଶନ ମିଳିଗଲା, ଯାହା ହଉ, ବାବାଙ୍କ ଆଶୀର୍ବାଦ ନିଶ୍ଚିତ ମିଳିବ। ଯାହା ହଉ, ମୁଁ ଏତେ ଦିନ ବର୍ଷ ପରେ ଆଜି ପ୍ରଥମ ଥର ବାବାଙ୍କୁ ଦର୍ଶନ କଲି ଏବଂ ବୁଲିବାକୁ ଆସିଥିଲି। ଯାହା ହଉ, ବାବାଙ୍କ ଦର୍ଶନ ମିଳିଗଲା। ଆସନ୍ତୁ, ତାପରେ ଆମେ ଦର୍ଶନ ତ ସାରିଲେ, ଏବେ ଯିବା ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ଆଡ଼କୁ ଯିବା। କିନ୍ତୁ ସେଠି ଦୋକାନ କେତେ ପଡ଼ିଥିଲା ମଧ୍ୟ। ଆଉ ଦେଖିପାରୁଥିବେ ଭକ୍ତମାନେ କେମିତି ଯାଉଛନ୍ତି ହନୁମାନଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା ଭିତରକୁ। ଦେଖ, ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି। ଆଉ ଦେଖିପାରୁଥିବେ ସେ ହନୁମାନର ଚାରିପାର୍ଶ୍ୱରେ କିଭଳି ଭାବରେ ସୁନ୍ଦର ଲାଗୁଛି ପ୍ଲେସ୍ଟି, ଦେଖନ୍ତୁ। ଆପଣ ମଧ୍ୟ ଆସନ୍ତୁ ଆମ ନଳାଙ୍ଗ ସାଇ ମନ୍ଦିର ଏବଂ ବୁଲିକି ଯାଆନ୍ତୁ। ମୁଁ ମଧ୍ୟ ଆସିଛି ଆଜି ବୁଲିବା ପାଇଁ। ନବଗ୍ରହ ସେପଟରେ ଅଛନ୍ତି, ପୂଜା ପାଉଛନ୍ତି ଏବଂ ସାମ୍ନାରେ ହନୁମାନ ସ୍ୱୟଂ ମୂର୍ତ୍ତିଟିଏ, ସୁନ୍ଦର ମୂର୍ତ୍ତିଟିଏ ଅଛି, ଦେଖିପାରୁଥିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି।